ଜୟ ଜଗନ୍ନାଥ ସାଙ୍ଗମାନେ, ସୁଶାନ୍ତ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ସାଙ୍ଗମାନଙ୍କ ସହିତ ଆସି ପହଞ୍ଚି ଯାଇଥିଲୁ ଯାଜପୁରରେ ଥିବା ମା ବିରଜାଙ୍କ ମନ୍ଦିର ପାଖରେ। ଚାଲ ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ ମାଙ୍କ ଦର୍ଶନ କରିବା। ଯାଉ ଏତେ ବର୍ଷ ପରେ ଆଜି ମାଙ୍କ ଠାକୁ ଆସିବାର ସୁଯୋଗ ମିଳିଛି, ମାଙ୍କ ଦର୍ଶନ ବି କରିବା। ଚାରିପାଖ ତ ବହୁତ ଦୋକାନ ମଧ୍ୟ ପଡ଼ିଛି ଏଠି। ବଢ଼ିଆ ସଜାସଜି ହେଇଥିଲା, ବାହାର ଗୁଡ଼ିକ ତୋରଣରେ ଫୁଲରେ ପୁରା ବଢ଼ିଆ ସଜେଇଥିଲେ। ଦର୍ଶନ କରିବ ନା? ଆଉ ଗେଟ୍ ଲାଇଟ୍। ଭିତରକୁ ଯିବା, ଦେଖିବା, ମାଙ୍କ ଦର୍ଶନ କରିବା। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସୁଥିଲେ ଦୂର ଦୂରରୁ, ବହୁତ ଭିଡ଼ ଥିଲା ମଧ୍ୟ ଭିତରଟା। ଆଉ ମନ୍ଦିର ବି ବହୁତ ସୁନ୍ଦର ଲାଗୁଥିଲା ଦେଖିଲା ପରେ। ମନ୍ଦିରଟି ବହୁତ ସଜେଇ ସଜି ହେଇଥିଲା ମଧ୍ୟ। ମନ୍ଦିର ବାହାରେ ଫୁଲରେ ଗେଣ୍ଡୁ ମାଳ ବି ସଜା ହେଇଥିଲା। ଏଠି ମା ଗଜଲକ୍ଷ୍ମୀ ବି ଅଛନ୍ତି, ଡାହାଣ ପାଖରେ ପୂଜା ପାଉଛନ୍ତି। ଯିବା, ଇଏ ହେଉଛି ଫାଷ୍ଟ ଦୁଆର ମୁହଁ ମାଙ୍କର ଯେଉଁ ଗେଟ୍ ଅଛି, ସେ ଗେଟ୍ ଭିତରେ ମା ବିରଜାଙ୍କ ଯଜ୍ଞ କୁଣ୍ଡ। ଇଏ ଏଇଠି ଯଜ୍ଞ କରାଯାଏ। ତାପରେ ମାଙ୍କ ଦର୍ଶନ ଯାହା ମିଳିଗଲା, ମା ବିରଜାଙ୍କ ଦର୍ଶନ। ବହୁତ ବର୍ଷ ପରେ ମୁଁ ମାଙ୍କୁ ଦେଖୁଛି ଏ ରୂପରେ। ବହୁତ ବଢ଼ିଆ ଆନନ୍ଦ ଲାଗିଲା ମାଙ୍କୁ ଦେଖିଲା ପରେ। ତ ଦେଖିଲୁ, ବୁଲାବୁଲି କରିସାରିଲା ପରେ ବାହାରକୁ ଆସିଲା ପରେ ଆମେ ଚାରିପାଖ ବୁଲାବୁଲି କରିସାରିଲା ପରେ ମାଙ୍କ ରଥ ଏଠି ଥିଲା, ଦେଖିଲୁ ବିରଜା ମାଙ୍କ ରଥ। ଦେଖି ସାରିଲା ପରେ ବୁଲାବୁଲି ତ ସାରିଲୁ ସାଙ୍ଗମାନଙ୍କ ସହିତ। ତାପରେ ସାଙ୍ଗମାନେ ଇଚ୍ଛା କଲେ କି ଚାଲ ଗୋଟେ ଚାଟ୍ ଖାଇବା, ଏନ୍ଜୟ କରିବା। ଭାଇନା ଆସିଲେ, ଚାଟ୍ ମଧ୍ୟ ଦେଲେ ଆଉ ସାଙ୍ଗମାନଙ୍କ ସହିତ ସବୁ ମିଶିକି ଚାଟ୍ ମଧ୍ୟ ଖାଇଲୁ। ବହୁତ ମଜା ନେଲୁ, ଏନ୍ଜୟ ବି କଲୁ। ଆମେ ତ ମାଆଙ୍କ ଦର୍ଶନ କରି ଫେରି ଆସିଲୁ ସାଙ୍ଗମାନଙ୍କ ସହିତ। ଆଉ ବାଟରେ ଗଲାବେଳେ କୁସୁମା ପାର୍କ ମଧ୍ୟ ପଡ଼ିଥିଲା। ଯାହା ହଉ, ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।